ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ବନେଇବା ଆମ ସବୁ ଓଡ଼ିଆମାନଙ୍କ ପ୍ରିୟ ଡାଲମା ରେସିପି। ଡାଲମା ରେସିପି ପାଇଁ ଆପଣ ଆପଣଙ୍କ ମନ ମୁତାବକ ପରିବା ନେଇପାରିବେ। ମୁଁ ଏଠି ନେଇଥିଲି କଦଳୀ, ପୋଟଳ, ବାଇଗଣ, ମୂଳା, କଖାରୁ, ଅମୃତଭଣ୍ଡା ଆଉ ଏଇସବୁକୁ ନେଇକି ବନେଇଥିଲି। ଆପଣ ଚାହିଁଲେ ସେଥିରେ ମାଟି ଆଳୁ, କନ୍ଦମୂଳ ଏସବୁ ମଧ୍ୟ ପକାଇ ପାରିବେ। ମୋ ପାଖରେ ଯେହେତୁ ନଥିଲା, ତେଣୁ ମୁଁ ପକାଇ ନଥିଲି। ଡାଲମା ପାଇଁ ମୁଁ ତିନି ପ୍ରକାରର ଡାଲି ୟୁଜ୍ କରିଥିଲି। ମୁଁ ବୁଟ ଡାଲିକୁ 3 ଘଣ୍ଟା ଆଗରୁ ଭିଗେଇ ଦେଇଥିଲି ଆଉ ହରଡ଼ ଡାଲି ଆଉ ମୁଗ ଡାଲିକୁ ମୁଁ ଟିକେ ଫ୍ରାଏ କରିନେଇଥିଲି। ଏସବୁ ଜିନିଷକୁ ରେଡ଼ି କରିସାରିଲା ପରେ ମୁଁ ପ୍ରେସର କୁକରରେ ସବୁ ଜିନିଷ ଦେଇକି, ସେଥିରେ ଲୁଣ ଆଉ ଟମାଟୋ ଦେଇକି ଗୋଟେ ସିଟି ମାରି ନେଇଥିଲି। ଆଉ ତାପରେ ମୁଁ କରେଇରେ ନେଇଥିଲି କିଛି ପଞ୍ଚଫୁଟଣ, ହେଙ୍ଗୁ ଆଉ ତାପରେ ସେଥିରେ ପକାଇଥିଲି ଟିକେ ଅଦା ଆଉ ଟମାଟୋ। ସେ ସବୁ କଷି ହେଇସାରିଲା ପରେ ସିଝେଇ ରଖିଥିବା ଡାଲମାକୁ ମୁଁ ସେଥିରେ ପକାଇ ଦେଇଥିଲି। ଆଉ ସେଥିରେ ମୁଁ ପକାଇଥିଲି କିଛି ଗୁଡ଼, ଲୁଣ, ଗୋଲମରିଚ ଗୁଣ୍ଡ। ଆଉ ତା ସାଙ୍ଗରେ ମୁଁ ଏଠି ବନେଇଥିଲି କିଛି ଡାଲମାର ପାଉଡ଼ର, ଯେଉଁଥିରେ କି ମୁଁ ନେଇଥିଲି ଟିକେ ଜୁଆଣି, ସେଥିରେ ନେଇଥିଲି ଗୋଲମରିଚ, ପାନମଧୁରୀ ଆଉ ଜିରା, ଧଣିଆ, ଏସବୁକୁ ଗୁଣ୍ଡ କରିକି ମୁଁ ପକାଇଥିଲି। ଆଉ ଲାଷ୍ଟରେ ମୁଁ ପକାଇଥିଲି କିଛି ଗୁଆ ଘିଅ। ଡାଲମା ରେସିପି ତ ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ତା ସାଙ୍ଗରେ ଆଜି ବନେଇବା ଆମେ ଉପମା। ଆପଣ ସାଧାରଣତଃ ଉପମା ସାଙ୍ଗରେ ଖାଉଥିବା ମଟର ତରକାରୀ। ମୁଁ ଭାବିଲି ଆଜି ଆମେ ଟିକେ ଚେଞ୍ଜ କରିଦେବା, ତ ସେଥିପାଇଁ ମୁଁ ଆଜି ବନେଇଥିଲି ଉପମା ସାଙ୍ଗରେ ଡାଲମା। କେବେ ଖାଇକି ଦେଖିବେ, ତା ଟେଷ୍ଟ ବହୁତ ନିଆରା। ତ ଏଠି ମୁଁ କିଛି ସିମେଇ ପକାଇଥିଲି ତା ସାଙ୍ଗରେ ଆଉ ଫ୍ରାଏ କରିକି ମୁଁ ଏଠି ନେଇ ନେଇଥିଲି କିଛି ଭେଜିଟେବଲ୍ସ। ଆଉ ତ ଏଠି ରେଡ଼ି ହେଇଗଲା ମୋର। ଆଉ ତାକୁ ଟିକେ ଛୁଙ୍କ ଦେଇ ଦେଇଥିଲି, ବାସ୍ ସରିଲା। ଆପଣ ବି ଖାଇକି କହିବେ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।